ଅଧିକାଂଶ ଔଷଧ ଆଲୁମିନିୟम ପ୍ୟାକେଟ୍ରେ ପ୍ୟାକ୍ ହୋଇଥାଏ। କିନ୍ତୁ ଏହା କାହିଁକି ହୋଇଥାଏ? ଆସନ୍ତୁ ଜାଣିବା ଏ ପଛରେ ଥିବା ବୈଜ୍ଞାନିକ କାରଣ। ଆଉ ଏହା ମଧ୍ୟ ଜାଣିବା ଆଲୁମିନିୟମ ଫଏଲ୍ରେ ପ୍ୟାକ୍ ହୋଇଥିବା ଔଷଧ କାହିଁକି ଅଧିକ ଦିନ ପର୍ଯ୍ୟନ୍ତ ରହିଥାଏ। ଅଧିକାଂଶ ଏଲୋପାଥିକ ଔଷଧ ବିଭିନ୍ନ ରାସାୟନିକ ପଦାର୍ଥର ମିଶ୍ରଣରୁ ପ୍ରସ୍ତୁତ। ଏହା ରାସାୟନିକ ପଦାର୍ଥ ମଧ୍ୟରୁ କେତେକ ପରିବେଶ ଏବଂ ଜୀବ ପାଇଁ କ୍ଷତିକାରକ। ଏହା କାରଣରୁ କିଛି ଔଷଧ ଯାହାର ପ୍ୟାକେଟ୍ରେ ଆଉ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଡାକ୍ତର ଯେତେବେଳେ ପରାମର୍ଶ ଦିଅନ୍ତି ସେତେବେଳେ ସେଗୁଡ଼ିକର ଗ୍ରହଣ କରିବା ଉଚିତ। କମ୍ପାନୀଗୁଡ଼ିକ ସେମାନଙ୍କର ପ୍ୟାକେଜିଂ ପ୍ରତି ବିଶେଷ ଧ୍ୟାନ ଦିଅନ୍ତି। ଏଥିରେ ଆଲୁମିନିୟମ ଫଏଲ୍ରେ ବହୁତ ପ୍ରଭାବଶାଳୀ ଭାବରେ କାମ କରେ। ବାସ୍ତବରେ ଆଲୁମିନିୟମ ପଦ୍ଧତି କଳଙ୍କିତ ହୁଏ ନାହିଁ, ଅମ୍ଳଜାନର ମଧ୍ୟ ରକ୍ଷା କରିଥାଏ। ଏହା ବ୍ୟତୀତ ଏହାର ମୂଲ୍ୟ ବହୁତ କମ୍ ଏବଂ ଏହା ଏକ ଅଧିକ ସ୍ଥାୟୀ ଅଟେ। ଅଧିକାଂଶ ଔଷଧ ପ୍ୟାକ୍ କରିବା ପାଇଁ ଆଲୁମିନିୟମ ଫଏଲ୍ ପ୍ୟାକେଟ୍ ବ୍ୟବହାର କରିବାର ଏହା ହେଉଛି ଏକ ଅନ୍ୟ କାରଣ। ଆଲୁମିନିୟମ ଧାତୁ ସହିତ ଆଉ ଏକ ଭଲ ଜିନିଷ ମଧ୍ୟ ଅଛି, ଏହା କୌଣସି ଜିନିଷ ସହିତ ପାର୍ଶ୍ୱ ପ୍ରତିକ୍ରିୟା କରେ ନାହିଁ। ବିଭିନ୍ନ ରାସାୟନିକ ପଦାର୍ଥରୁ ନିର୍ମିତ ଔଷଧ ଏହା ଭିତରେ ସୁରକ୍ଷିତ ରହିଥାଏ। ଆପଣ ନିଶ୍ଚୟ ଦେଖିଥିବେ ଯେ ଘରେ ରୋଷେଇ ପାଇଁ ଆଲୁମିନିୟମ ବାସନ ମଧ୍ୟ ବ୍ୟବହୃତ ହୁଏ। ଏହା କରାଯାଇଥିବା କାରଣ ଏଥିରେ ପ୍ରସ୍ତୁତ ଖାଦ୍ୟର ସ୍ୱାଦ ଧାତୁ ସହିତ ପାରସ୍ପରିକ କ୍ରିୟା ହେତୁ ପରିବର୍ତ୍ତନ ହୁଏ ନାହିଁ। ତଥାପି ବିଶେଷଜ୍ଞମାନଙ୍କ ସର୍ବଦା କୁହନ୍ତି ଯେ ଆଲୁମିନିୟମ ପାତ୍ରରେ ଖାଦ୍ୟ ସାମଗ୍ରୀ ରଖିବା ଠାରୁ ଦୂରରେ ରହିବା ଉଚିତ। ଏହା କାରଣ ହେଉଛି ଯେତେବେଳେ ଗରମ ହୁଏ ରାସାୟନିକ ପଦାର୍ଥ ଆଲୁମିନିୟମ ପାତ୍ରରୁ ନିର୍ଗତ ହୁଏ।